ଯାତ୍ରା ମଞ୍ଚରେ ନିର୍ଦ୍ଦେଶନାର କମାଲ ଦେଖାଇଛନ୍ତି। ବାଘାଯତୀନ ଗଣନାଟ୍ୟର ନାଟକ ମୃତ୍ୟୁଦଣ୍ଡରେ ଦେଇଛନ୍ତି ନିର୍ଦ୍ଦେଶନା। ତରଙ୍ଗର ଦୁର୍ଗା ସିରିଏଲର ଡିରେକ୍ଟର ମହେଶ ହାଜରା ଘରେ ଘରେ ପରିଚିତ ପାଇଥିବା ଏହି ସିରିଏଲରେ ନିର୍ଦ୍ଦେଶକ ଦାୟିତ୍ୱ ତୁଲାଉଛନ୍ତି। ଘନ ଅନ୍ଧାରେ ତୁ ଆଲୋକର ଶିଖା, ମନ ମନ୍ଦିରେ ତୋ ଅପେକ୍ଷା। ଅମ୍ବିକା, ମା ଅମ୍ବିକା। ଏବେ ଆଉ ପାଦେ ଆଗେଇଛନ୍ତି। ଯାତ୍ରା ପାର୍ଟିରେ ବି ନିଜ ନିର୍ଦ୍ଦେଶନାର କମାଲ ଦେଖାଇବାକୁ ଯାଉଛନ୍ତି। ଏବେ ବାଘାଯତୀନ ଗଣନାଟ୍ୟର ମୃତ୍ୟୁଦଣ୍ଡ ନାଟକ ପାଇଁ ସେ ମଞ୍ଚ ଉପରେ କଳାକାରଙ୍କୁ ଶିଖାଉଛନ୍ତି ଡ୍ରାମା। ତେବେ କ'ଣ କହିବେ, ସିରିଏଲ ଆଉ ଯାତ୍ରା ମଧ୍ୟରେ କି ତଫାତ ରହିଛି? ନାଟକକୁ ଭଲ ପାଉଥିବେ, ଯଦି ସତରେ ନାଟୁଆ ହେଇଥିବେ, ନାଟକ ପାଇଁ ଏଠିକି ଆସିଥିବେ, ମୋ ରାଣ, ଭଗବାନଙ୍କ ରାଣ ମୃତ୍ୟୁ ଦଣ୍ଡ ଦେଖିବା ପାଇଁ ମୁଁ ଆପଣଙ୍କୁ ଦଣ୍ଡ ଦେଉଛି। ପ୍ରଥମ ଅଧ୍ୟାୟରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ହୃଦୟ ଖୋଲିକିରି ମୋତେ ନିନ୍ଦା ଦେବେ, ପ୍ରଶଂସା କରିବେ, ଯାହା ଅଭିଯୋଗ ଥିବ, ଆପତ୍ତି ଥିବ, ଏତିକି କହିବେ। ସାନ ଭାଇର, ସାନ ପୁଅର, ଆପଣଙ୍କ ଏଇ ଅଞ୍ଚଳର ମଣିଷର ଏତିକି ହିଁ ଆପଣଙ୍କ ପାଖରୁ ଆଶା ଓ ଆକାଂକ୍ଷା। ଦୁଇଟା ଯାକ ଅନୁଭୂତି ତ ନିଆରା, କିନ୍ତୁ କାହାକୁ ଅଧିକ କାହାକୁ କମ୍ କହିବିନି। ନିର୍ଦ୍ଦେଶକ ହିସାବରେ ଦୁଇଟି ଯାକ ସନ୍ତାନ ମୋ ନିଜର, ଦୁଇ ଜଣ ଯାକଙ୍କୁ ସମାନ ନିକିତିରେ ତଉଲେଇବି। ସାଟିସ୍ଫ୍ୟାକ୍ସନ୍ ପାଇଛି ଯାତ୍ରାରେ, ଯେମିତି ସିରିଏଲରେ ସାଟିସ୍ଫ୍ୟାକ୍ସନ୍ ପାଇଥିଲି, ଯାତ୍ରାରେ ବି ସେତିକି ସାଟିସ୍ଫ୍ୟାକ୍ସନ୍ ପାଇଛି। ନିଜର ଗୋଟେ କନଫିଡେଣ୍ଟ ବଢ଼ିଲା ଯେ ମୁଁ ପାରିବି, ଆଉ ଆଶା ପାରିଛି ମଧ୍ୟ। ବାକି ଦର୍ଶକଙ୍କ ଉପରେ ନିର୍ଭର। ଦର୍ଶକ ଯଦି ମୋତେ ଭଲ ପାଇବେ, ଆଦରିବେ ମୋ ନାଟକକୁ, ତାହେଲେ ଆସନ୍ତା ବର୍ଷକୁ ପୁଣି ଆଗକୁ ଆଗକୁ ମାଡ଼ି ଚାଲିବି। ଚଉଦିନ ଭୋଟ ଦେଇ ସରକାର ତିଆରି କରିଦେଲ। ତମେ ଭାବିଦେବା ଉଚିତ, ଏ ସରକାର ତମର। ତମେ ଭୋଟିଂ ନକି କରିବ। ମୃତ୍ୟୁଦଣ୍ଡର ରିହର୍ସାଲର କିଛି ଝଲକ ଏଇ ଦେଖନ୍ତୁ, କିଭଳି କଳାକାରକୁ ବୁଝାଉଛନ୍ତି। ଏହି ନାଟକରେ ଯାତ୍ରା ଜଗତର ଷ୍ଟାଇଲିଶ ହିରୋ ବାପି ପଣ୍ଡାଙ୍କ ସାଥ ଦେବେ ଟ୍ରାଜେଡି କୁଇନ୍ ମନ୍ଦାକିନୀ। ଆଉ ସିରିଏଲ ଶଙ୍ଖା ସିନ୍ଦୁରର ମିଲିଙ୍କୁ ଦର୍ଶକ ଏହି ନାଟକରେ ଦେଖିବାକୁ ପାଇବେ। ଜଣେ ପ୍ରଧାନମନ୍ତ୍ରୀ, ତମ ଜୀବନ, ଜୀବିକା, ତମ ମୌଳିକ ଅଧିକାରକୁ କେହି ବଞ୍ଚିତ କରିପାରିବେନି, ସ୍ୱୟଂ ରାଷ୍ଟ୍ରପତି ବି ନୁହେଁ। ମୃତ୍ୟୁଦଣ୍ଡ କାହାଣୀ ହେଉଛି ଗୋଟେ ରାଜ ପରିବାରର କାହାଣୀ, ଯେଉଁଟାକି ଆମର ଥାଏ ପ୍ରତ୍ୟେକ ନାଟକରେ ଗୋଟେ ପଖାଳ କଂସା ରହିବା ନିହାତି ଦରକାର। କଳାକାରଟେ କାନ୍ଦିବା ଦରକାର, ମା ପିଟୁଥିବ ପୁଅ